Happy new year to all. ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ଏବେ 2021କୁ ଟିକେ ପଛକୁ ଚାହିଁକି ଦେଖ। କିଛି କଥା ପାଇଁ ଖୁସି ଲାଗିବ, ଆଉ କିଛି କଥା ପାଇଁ ଦୁଃଖ ଲାଗିବ, ଆଖିରେ ଲୁହ ଆସିଯିବ। କେତେ ଲୋକ ମିଶିଥିବ ତୁମ ଜୀବନରେ, କେତେ ଲୋକ ନିଜର ସାଥ ଛାଡ଼ିଥିବେ, କେତେ ନୂଆ ସମ୍ପର୍କ ରଖିଥିବ, ଆଉ କେତେ ସମ୍ପର୍କ ଭାଙ୍ଗିଥିବ, କେତେ କ'ଣ ନିଷ୍ପତ୍ତି ନେଇଥିବ ଜୀବନରେ କିଛି କରିବା ପାଇଁ 2021ରେ, କେତେ କାମ ପାଇଁ ସଫଳ ହେଇଥିବ, ଆଉ କେତେ କାମକୁ ନେକ୍ସଟ ଇୟର୍ ପାଇଁ ଛାଡ଼ି ଦେଇଥିବ, କେତେ କ'ଣ ବଦଳିବାର ଦେଖିଥିବ 2021ରେ। ଆଉ ସମୟ ଏଇଭଳି ବଦଳି ଚାଲେ। 2022 ପରେ ଆସିବ ଆଉ ଏକ ନୂଆ ବର୍ଷ। କିନ୍ତୁ ଟିକେ ଚିନ୍ତା କର, ତମେ ନିଜକୁ ସମୟ ସହିତ ବଦଳାଉଛ ତ? ଯଦି ନାହିଁ, ତେବେ ସମୟ ତ ବଦଳି ଚାଲିବ, କିନ୍ତୁ ତମେ ରହିଯିବ ସେମ୍, ଯେମିତି ପୂର୍ବ ବର୍ଷ ରହିଥିଲ। ଯଦି ଖୁସି ଅଛ, ଦେନ୍ ଓକେ, ଠିକ୍ ଅଛି। ଯଦି ନାହିଁ, ତେବେ ନିଜକୁ ବଦଳାଅ, ବଦଳିବା ପାଇଁ ଚେଷ୍ଟା କର। ନିଜେ ବଦଳିଲେ ହିଁ ଜୀବନ ବଦଳିବ। ଯଦି ତମେ ଭାବୁଛ ଆଜି ନାହିଁ କାଲିକି କରିବି, ଆଜି ନାହିଁ କାଲିକି ନିଷ୍ପତ୍ତି ନେବି, ତେବେ ଏ ବର୍ଷ ବି କାଲି କାଲି ହୋଇ ସମାପ୍ତ ହୋଇଯିବ, ଆଉ ତମେ ରହିଯିବ ସେମ୍। ନୂଆ ବର୍ଷ ଆସିଲେ ଅଧିକାଂଶ ଲୋକ ସେ ଦିନକୁ କେବଳ ମଜା ମଜଲିସରେ ବିତାଇ ଦିଅନ୍ତି, କିନ୍ତୁ ସେମାନେ ଭୁଲି ଯାଆନ୍ତି ନୂଆ ବର୍ଷ ନୂଆ ଦିନ ସହିତ ନୂଆ ଦାୟିତ୍ୱକୁ ନେଇ ଆସେ, ନୂଆ କର୍ତ୍ତବ୍ୟକୁ ନେଇ ଆସେ। ସେଦିନ ନୂଆ ନିଷ୍ପତ୍ତି ନେବାକୁ ପଡ଼ିଥାଏ ନିଜ ଜୀବନ ପାଇଁ। ସେଥିପାଇଁ ଏ ବର୍ଷର ପ୍ରଥମ ଦିନରୁ ହିଁ ନିଷ୍ପତ୍ତି ନିଅ ଏ ବର୍ଷ କ'ଣ କରିବାର ଅଛି, ଆଉ ସେଇ କାମ ପ୍ରତି ଲାଗିପଡ଼। ନିଜର ଏକ ନୂଆ ପରିଚୟ ସୃଷ୍ଟି କର, ତା ପ୍ରତି ଆକ୍ସନ୍ ନିଅ, ତେବେ ହିଁ ଜୀବନରେ କିଛି ଖୁସି ଆସିବ। କେବଳ ଚିନ୍ତା କଲେ ହୁଏନି, ସେଥିପାଇଁ କାମ ବି କରିବାକୁ ପଡ଼ିବ। ନବବର୍ଷର ପ୍ରଥମ ଦିନରୁ ହିଁ ମନରେ ନୂଆ ଜୋଶ ଭରିଦିଅ। ପୁଣି ଥରେ ସମସ୍ତଙ୍କୁ ଇଂରାଜୀ ନବବର୍ଷର ହାର୍ଦ୍ଦିକ ଶୁଭକାମନା।